ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଜଳବାୟୁ ପରିବର୍ତ୍ତନ। ଅନେକ ସମୟରେ ଲଗାଣ ବର୍ଷା ଏବଂ ବନ୍ୟାରେ ଧାନ ଚାଷରେ କ୍ଷତି ସହିଥାନ୍ତି ଚାଷୀକୁଳ। ସେଥିରୁ ମୁକୁଳିବା ପାଇଁ ବିଭିନ୍ନ ପନିପରିବା ଫସଲ କରିଥାନ୍ତି। ଆଶା ଥାଏ ଫସଲ କ୍ଷତିର ଭରଣା ହେବ, କିନ୍ତୁ ଏବେ ଚାଷୀ କରିଥିବା କଲରା ଚାଷରେ ଦେଖାଦେଇଛି ଭୁରୁଙ୍ଗା ରୋଗ, ଫଳରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଲରା ଚାଷରେ ଦେଖାଦେଇଛି ଭୁରୁଙ୍ଗା ରୋଗ, ଫଳରେ ଏକର ଏକର କଲରା ଫସଲ କ୍ଷତିଗ୍ରସ୍ତ ଆଶଙ୍କା, ଯାହାକୁ ନେଇ ଚିନ୍ତାରେ ଚାଷୀକୁଳ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର। ବିଶେଷ କରି ଧର୍ମଶାଳା ବ୍ଲକର ମିର୍ଜାପୁର, ପାଟପୁର ଆଦି ଅଞ୍ଚଳର ଚାଷୀ ଶହ ଶହ ଏକର ଜମିରେ କଲରା ଚାଷ କରିଥିଲେ। ଭଲ ଫସଲ ଅମଳ ହେବା ନେଇ ଆଶା ରଖିଥିଲେ, କିନ୍ତୁ ଏବେ ଏହି ଫସଲରେ ଦେଖାଦେଇଛି ଭୁରୁଙ୍ଗା ରୋଗ। ରୋଗ ଯୋଗୁଁ ଗଛର ଅଗଭାଗ ପତ୍ର ସବୁ ମୋଡ଼ି ହୋଇଯିବା ସହ ଫଳ ବଢ଼ୁ ନାହିଁ। ଯେଉଁ ସମୟରେ କଲରା ତୋଳା ହୋଇ ବିକ୍ରି ହେବା କଥା, ସେହି ସମୟରେ ଫଳ ବାହାରୁ ନାହିଁ। ଧାର କରଜ କରି ଚାଷ କରିଥିବା ଚାଷୀ ଫସଲକୁ ଦେଖି ଏବେ ଚିନ୍ତାରେ। ଅତ୍ୟଧିକ ତାପମାତ୍ରା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ଚାଷୀ। ମୁଁ ଲଗେଇଥିଲି 1.5 ଏକର ମଧ୍ୟ ଲଗେଇଛି, ବର୍ତ୍ତମାନ କଲରା 60-70 ହଜାର ଟଙ୍କା ଖର୍ଚ୍ଚ ହୋଇଛି, ଲୋନ୍ କରି କରିଥିଲି ହେଲା। ଏଇଟା ସମ୍ପୂର୍ଣ୍ଣ ବର୍ତ୍ତମାନ ଫଳିବା ଅବସ୍ଥାରେ ନାହିଁ। ଆଉ ଯେଉଁ ଖରା ଅଧିକ ହେବାରୁ, ଟେମ୍ପରେଚର ହାଇ ଟେମ୍ପରେଚରରୁ ସେ ଗଛ ସବୁ ଭୁରୁଙ୍ଗା ହେଇଯାଇଛି, ଆଉ ହେବନି। ଆଉ ଯେଉଁଟା ଲାଗେ କ୍ଷତି ତ ହେଇଗଲା, ଆଉ ଟେମ୍ପରେଚର ସେ ଆଉ ମାଣେ ଦେଢ଼ ମାଣେ ନେଇକି ବିଲ ହେଇଥିଲା, ଆଉ ସେ ଖର୍ଚ୍ଚ ହେଇଗଲା। ଆପଣ ଆଉ କ'ଣ କରିବୁ, ଗଛ ଉପରେ ତ ଟାଇମ୍ ବାଡ଼େ ହେଇଗଲାଣି। ଆଉ ଏଇ ଚାଷ ଉପରେ ଆପଣ ଏଇ ଚାଷ ଉପରେ ସବୁ ନିର୍ଭର କରୁ ଆମେ, ଆଉ ପରିବା ଫରିବା ସବୁ ପେଟ ପୋଷୁ, ଆଉ କ'ଣ। ଏଇ 2 ମାସ ବାହାରିଥାନ୍ତା, ଆଉ 2 ମାସ ବାହାରେ ହେଇଗଲାଣି, ଆଉ ବୁଢ଼ା ହେଇଗଲା ଗଛ, ଆଉ ଭୁରୁଙ୍ଗା ରୋଗ ଦେଖାଦେବା ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷ ଉପରେ ନିର୍ଭର କରି ଚଳୁଥିବା ଅଞ୍ଚଳର ଚାଷୀ ଏବେ କିପରି ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ। ଏପରି ସ୍ଥଳେ ସରକାରୀ ସହାୟତା ମିଳିଲେ ଚାଷୀ କୁଳ ପୁଣି ଅଣ୍ଟା ସଳଖି ଛିଡ଼ା ହୋଇପାରିବେ ବୋଲି ଆଶା ରଖିଛନ୍ତି। ଏପରି ଚାଷୀଙ୍କ କ୍ଷୟକ୍ଷତିର ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବାକୁ କହିଛନ୍ତି ଧର୍ମଶାଳା ଉଦ୍ୟାନ ବିଭାଗ ସହକାରୀ ଅଧିକାରୀ। ସମସ୍ୟା ତ ଏଇ ଯେଉଁ କଲରାର ଭୁରୁଙ୍ଗା ରୋଗଟା କ'ଣ ସମସ୍ୟା ମାନେ ଏବେ ହେଇଗଲା, ଆଉ ଆଉ ମାନେ ଗୋଟେ ଜିନିଷ ହେଉଛି କ'ଣ, ଆମେ ପରବିଲ ଆଣିକରି ଚାଷ କରୁଥିଲୁ, ବର୍ତ୍ତମାନ ଲୋନ୍ ଧାର କରଜ କରିକି କରିଥିଲୁ, ଦେଖିଲା ବେଳକୁ ବର୍ତ୍ତମାନ ଟୋଟାଲି ମାନେ 5 ପଇସା ବିକିବାର ନାହିଁ, କ'ଣ କେମିତି ଚଳିବେ ପିଲା ଛୁଆ, ସେ କଥା ଚିନ୍ତା ହେଉଛି। ଯଦି ସରକାର ବେ ବାବଦରେ କିଛି ବ୍ୟବସ୍ଥା କରାଯାଆନ୍ତୁ କରନ୍ତା, ତାହେଲେ ଆମେ କିଛି ମୁଁ ମୋ ଷ୍ଟାଫ୍କୁ ଗୋଟେ ନହେଲେ ମୁଁ ନିଜେ ବି ଯିବି ଆପଣଙ୍କ ପାଟପୁର ମିର୍ଜାପୁର, ନିଜେ ଆଗ ଫିଲ୍ଡ ଭେରିଫିକେସନ୍ କରିବା। ଯଦି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ହାଇବ୍ରିଡ୍ ଡେମୋନ୍ଷ୍ଟ୍ରେସନ୍ ସ୍କିମ୍ର ଆମର ସବସିଡ଼ି ବ୍ୟବସ୍ଥା ଅଛି, ମୁଁ ତାଙ୍କୁ ନିହାତି ସହାୟତା କରିବାକୁ ସେଥିରେ ଚେଷ୍ଟା କରିବି। ଲଗାଣ ବର୍ଷା ଓ ବନ୍ୟାରେ ଧାନ ଚାଷରେ କ୍ଷତି ସହୁଥିବା ଚାଷୀକୁଳ ଶେଷରେ ବିଭିନ୍ନ ପନିପରିବା ଫସଲ କରି କ୍ଷୟକ୍ଷତି ଭରଣା କରିଥାନ୍ତି, ମାତ୍ର ତାହା ବି ଏବେ ବୁଡ଼ିବାକୁ ବସିଛି। ଚାଷୀଙ୍କ ପିଛା ଛାଡ଼ୁନାହିଁ ଦୁର୍ଦ୍ଦଶା, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛନ୍ତି ତ ଆଉ କେତେବେଳେ ପ୍ରକୃତି ତାଙ୍କ ଉପରେ ଦାଉ ସାଧୁଛି। ପାଣିପାଗର ପରିବର୍ତ୍ତନ ସହ ଅତ୍ୟଧିକ ତାପମାତ୍ରା ଯୋଗୁଁ ଚାଷୀକୁଳ ଏବେ ହତାଶ, ଏକର ଏକର କଲରା ଫସଲ କ୍ଷତିଗ୍ରସ୍ତ ଅବସ୍ଥାରେ ଚାଷୀକୁଳ ମୁଣ୍ଡରେ ହାତ ଦେଇ ବସିଛି। ଏଣୁ ତୁରନ୍ତ କୃଷି ବିଭାଗ ଚାଷୀମାନଙ୍କର କ୍ଷୟକ୍ଷତିର ଅନୁଧ୍ୟାନ କରି ସେମାନଙ୍କୁ ଉପଯୁକ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।